ଆଜି ରାୟଗଡ଼ା ଜିଲ୍ଲାରୁ 84ଟା କେସ୍ ପଜିଟିଭ୍ ଆସିଛି, ସେଥିରୁ ଆମର 77 ଜଣ ହୋମ୍ କ୍ୱାରେଣ୍ଟାଇନ୍, TMCରୁ ଅଛନ୍ତି 7 ଜଣ, ତା ଦେହରୁ 55 ଜଣ ଅଛନ୍ତି ମେଲ୍, 29 ଜଣ ଫିମେଲ୍, କୋଭିଡ୍ ୱାରିୟର୍ସ ତା ଭିତରେ 17 ଜଣ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଆମ୍ବାଗୁଡ଼ାରୁ 49 ଜଣ ଆଉ ରାୟଗଡ଼ା ଅର୍ବାନୁରୁ ଅଛନ୍ତି 5 ଜଣ, ରେଷ୍ଟ 11 ଜଣ ହେଉଛନ୍ତି ମୁନିଗୁଡ଼ାରୁ, କୋଲରାରୁ ଜଣେ, ପଦ୍ମପୁରରୁ 15 ଜଣ, ରାମନାଗୁଡ଼ାରୁ 3 ଜଣ। ଟୋଟାଲ୍ ପଜିଟିଭ୍ କେସେସ୍ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 423, କ୍ୟୁର୍ ଆଣ୍ଡ ଡିସ୍ଚାର୍ଜ ହେଇକି ଯାଇଛନ୍ତି 152, ଆକ୍ଟିଭ୍ କେସ୍ ଅଛନ୍ତି 266 ଡିଫରେଣ୍ଟ ଜାଗାରେ, CCC ଗୁଣୁପୁର, CCC ବିଷମ କଟକ, DCHC ଆମର JKପୁର। ଆମର ବର୍ତ୍ତମାନ ଆମର ଟେଷ୍ଟିଂ ଜୋରଦାର କରିଦିଆଯାଇଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି, ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଟ୍ରୁନାଟରେ ଟେଷ୍ଟ କରୁଛୁ, ପ୍ଲସ୍ ରାପିଡ଼୍ ଆଣ୍ଟିଜେନ୍ କିଟ୍ ଆସିଛି, ସେଇଟା ଆମର ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ପ୍ରତି ବ୍ଲକରେ ବି ଆମେ ଦେଇଛୁ, ସବୁ ଟେଷ୍ଟ ଚାଲିଛି, ଆଉ କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ନିହାତି ଦରକାର ଥିଲେ ବାହାରକୁ ଆସନ୍ତୁ, ଅଦରୱାଇଜ୍ ସୋସିଆଲ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମେଡ଼ିକାଲ ଫାସିଲିଟି ଯଦି ନିହାତି ଏମର୍ଜେନ୍ସି ଆପଣ ଆସନ୍ତୁ, ମେଡ଼ିକାଲକୁ ଆସନ୍ତୁ, ନଚେତ୍ ଆମର ଟେଲିମେଡ଼ିସିନ୍ ସେବା ଆରମ୍ଭ ହୋଇଛି, ସେଥିରେ ଫୋନ୍ କରିକିରି ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଔଷଧ ସେବନ କରିବେ। ତେଣୁ ଆପଣମାନଙ୍କର ଜାଣିଥିବେ, କାଲି ମାନ୍ୟବର କଲେକ୍ଟର ସାର୍ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାକୁ 7 ଦିନ ପାଇଁକି, ଆପଣମାନେ ସେ ସଟ୍ଡାଉନ୍କୁ କଡ଼ାକଡ଼ି ମାନନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।